ନମସ୍କାର। ଗତକାଲି ବିଜେଡ଼ିର ମ୍ୟାନିଫେଷ୍ଟୋ ସେମାନେ ପବ୍ଲିଶ କରିଛନ୍ତି। ପାଖାପାଖି 9ଟି ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ କେବଳ ଆମମାନଙ୍କୁ ଭକୁଆ ବନେଇବା ଛଡ଼ା ଅନ୍ୟ କୌଣସି କଥା ନାହିଁ। ପ୍ରଥମ କଥା ହେଲା, ସେମାନେ ସବୁ ଜାଗାରେ ଲେଖିଛନ୍ତି ଆଗାମୀ 10 ବର୍ଷ, ଆଗାମୀ 10 ବର୍ଷ। ତା ମାନେ କ'ଣ, ଇଲେକ୍ସନଟା ପୁଣି 10 ବର୍ଷରେ ଥରେ ହେବ କି? ପ୍ରଥମେ 5 ବର୍ଷର ଗ୍ୟାରେଣ୍ଟି ଦିଅନ୍ତୁ, ତାପରେ 10 ବର୍ଷ କଥା ଚିନ୍ତା କରିବେ। ଗତ 24 ବର୍ଷରେ କ'ଣ କରିଛନ୍ତି ଆଉ ଆଜି ଯାହା କରିବାକୁ ଯାଉଛନ୍ତି ବା ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, କିନ୍ତୁ ଆଜି କାହିଁକି, ଗତ 24 ବର୍ଷରେ କାହିଁକି ହେଇନଥିଲା? ପ୍ରଥମ ପଏଣ୍ଟ ହେଲା, ସେ ଲେଖିଛନ୍ତି ଓଡ଼ିଶାର ଯୁବକମାନଙ୍କ ନିମନ୍ତେ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍। 10 ବର୍ଷ ପାଇଁ ବଜେଟ୍ ହେବ ମାନେ 5 ବର୍ଷରେ କ'ଣ କରିଛନ୍ତି, କରିବେ, ସେଇଟା କୁହନ୍ତୁ। ବିଗତ 24 ବର୍ଷରେ କ'ଣ କରିଛନ୍ତି, ତାହା କୁହନ୍ତୁ। ତା ମାନେ ଆପଣ ଏବେ ଭାବୁଛନ୍ତି, ଆପଣ ଏବେ କହୁଛନ୍ତି ଯେ ଆଜି ବି ଯୁବକ ଆମର ଏଠି ବେକାର ଦାଦନ ଖଟିବାକୁ ଯାଉଛନ୍ତି। ଆପଣଙ୍କ ଭୋଟ ବେଳେ ପଇସା ଦେଇକରି ଗାଡ଼ି କରିକି ଭୋଟ ଦେବାକୁ ଆଣୁଛନ୍ତି। ସବୁଠୁ ହାସ୍ୟାସ୍ପଦ ଜିନିଷ ହେଲା, ଲେଖିଛନ୍ତି ଯୁବକମାନଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଆଧାର କରି ପ୍ରତିବର୍ଷ ଏଥିରୁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆରେ, ଆଶ୍ଚର୍ଯ୍ୟର କଥା, ଆଜି ଯୁବକମାନଙ୍କର ପରାମର୍ଶ ଦରକାର ପଡ଼ୁଛି? ଯେଉଁ ସରକାର 24 ବର୍ଷ ଭିତରେ ତାଙ୍କ ଜନପ୍ରତିନିଧିମାନଙ୍କୁ କେବେ ଡାକିକିରି ପଚାରି ନାହାନ୍ତି ତାଙ୍କର ପ୍ରୋବ୍ଲେମ୍ କ'ଣ, ତାଙ୍କ କଥା ନେଇନାହାନ୍ତି, ତାଙ୍କ ପରାମର୍ଶ ନେଇନାହାନ୍ତି, ଆଜି ଏ ଅଧମ ଯୁବକଙ୍କର ପରାମର୍ଶ କଥା ମନେ ପଡ଼ୁଛି? ଆଜି କାହିଁକି? 24 ବର୍ଷରେ ଯୁବକ ନଥିଲେ ନା 24 ବର୍ଷରେ ଲୋକଙ୍କ କଥା ମନେ ପଡ଼ୁନଥିଲା ନା ଲୋକଙ୍କର ପରାମର୍ଶ କଥା ମନେ ପଡ଼ୁନଥିଲା? ବିସ୍ତୃତ ଭାବରେ ତ ମୁଁ କହିବି ଆଉ ଥରେ। ଆପଣମାନେ ଦ୍ୱିତୀୟ ପଏଣ୍ଟକୁ ଦେଖିବା। ସେ କହିଛନ୍ତି ବିଭିନ୍ନ ଜାଗାରେ ଆମେ ଶିଳ୍ପ କରିବୁ। 24 ବର୍ଷ ଭିତରେ କେତେ ଶିଳ୍ପ କରିଛନ୍ତି? ଆଜି କାହିଁକି ପ୍ରତିଶ୍ରୁତି ଦିଆହେଉଛି? ପ୍ରଥମେ ଚୌଦ୍ୱାରର ଓଟିଏମ୍ କଥା କୁହନ୍ତୁ ବା ନୟାଗଡ଼ର ଚିନିକଳ କଥା କୁହନ୍ତୁ ବା ତିର୍ତ୍ତୋଲର ସୂତାକଳ ମିଲ୍ କଥା କୁହନ୍ତୁ, ତାକୁ ଆଗେ ଆଜି ପର୍ଯ୍ୟନ୍ତ ଚଲେଇ ନାହାନ୍ତି କାହିଁକି? ଆଜି କାହିଁକି ଏ ପ୍ରତିଶ୍ରୁତି? ଏ ମିଥ୍ୟା ପ୍ରତିଶ୍ରୁତି ଦେବା ବନ୍ଦ କରନ୍ତୁ। ସବୁ କଥାରେ ଲେଖିଛନ୍ତି 10 ବର୍ଷ, 10 ବର୍ଷ। 10 ବର୍ଷ କ'ଣ? ତୁମେ ସରକାରକୁ ଆସିବ ନା ନାହିଁ ଠିକଣା ନାହିଁ। ସମସ୍ତଙ୍କ ମ୍ୟାନିଫେଷ୍ଟୋକୁ ଅପେକ୍ଷା କରିଥିଲ। ଆଜି ତୁମ ମ୍ୟାନିଫେଷ୍ଟୋ ସମସ୍ତଙ୍କର ଦେଖିଲା ପରେ ତୁମେ ପ୍ରକାଶ କରିଛ। କିନ୍ତୁ ଆଜି କାହିଁକି ଏ ମିଥ୍ୟା ପ୍ରତିଶ୍ରୁତି ଦେଉଛ? ଗତ 24 ବର୍ଷରେ କ'ଣ ଦେଇଥିଲ? ଗତ 24 ବର୍ଷରେ କାହିଁକି ଲୋକଙ୍କ କଥା ମନେ ପଡ଼ୁନଥିଲା? ତାପରେ ଏବେ ଗୋଟେ କଥା କହିଛନ୍ତି, ହସିବା କଥା, କ'ଣ କହିବା କାହା କଥା। ଏ ଲେଖିଛନ୍ତି 75% ପରିବାରକୁ 100 ୟୁନିଟ୍ ବିଦ୍ୟୁତ ଫ୍ରି ଦିଆଯିବ। ଫ୍ରି ବହୁତ ଦେଲଣି, ବହୁତ ଆମକୁ ଭକୁଆ ବନେଇଲଣି। ଟଙ୍କାଏ ଦେଉଛ, 100 ଟଙ୍କା ତାମିଲନାଡ଼ୁକୁ ନେଉଛ। ପ୍ରଥମେ କୁହ, ତାମିଲନାଡ଼ୁକୁ କେତେ ୟୁନିଟ୍ ଇଲେକ୍ଟ୍ରିକ୍ ଦିଆଯାଉଛି, କେଉଁ ରେଟ୍ରେ ଦିଆଯାଉଛି, କାହିଁକି ଦିଆଯାଉଛି? ଖରା ଦିନ ଆସିଲେ ଗାଁ ଗହଳି ଠାରୁ କ'ଣ ଭୁବନେଶ୍ୱର ବି 4-4 ଘଣ୍ଟା ଲାଇନ୍ କଟା ହେଉଛି। କ'ଣ ପାଇଁ, କେଉଁ ସ୍ୱାର୍ଥରେ ତାମିଲନାଡ଼ୁକୁ ଦିଆଯାଉଛି ଇଲେକ୍ଟ୍ରିକ୍, ଆଗ ତାକୁ କୁହ। ଆଜି କାହିଁକି ଏଇଟା ମନେ ପଡ଼ୁଛି? ଇଲେକ୍ଟ୍ରିକ୍ ତୁମେ ଫ୍ରି ଦେବ, ଆଗରୁ କାହିଁକି ଦେଉନଥିଲ 24 ବର୍ଷରେ? 24 ବର୍ଷରେ ଲୋକର ଇଲେକ୍ଟ୍ରିକ୍ ଜାଳୁନଥିଲେ ନା 24 ବର୍ଷ ଭିତରେ ଲୋକଙ୍କ ଘରେ ଇଲେକ୍ଟ୍ରିକ୍ ପହଞ୍ଚି ନଥିଲା? ଚତୁର୍ଥ ନମ୍ବର ପଏଣ୍ଟ ହେଲା, ବିଏସ୍କେୱାଇରେ 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବସିଡାଇଜ୍ ଦିଆଯିବ। କେତେ ଋଣରେ ଲୋକଙ୍କୁ ବୁଡ଼େଇବ? ଆଜି କ'ଣ ମନେ ପଡ଼ୁଛି? ଲୋକଙ୍କ ପାଖରେ ଖାଇବାକୁ ନାହିଁ, ଋଣ ଦେବ। ତାଙ୍କ ଜମିକି ତୁମେ ରଖି ବନ୍ଧା ରଖିବ, ଯେମିତି ଟଙ୍କା ନ ଦେଇପାରିବେ, ପୁଣି ନେଇକି ତାଙ୍କୁ ଜମିକି ନିଲାମ କରିବ। ତାପରେ କହିବ କ'ଣ ନା ଆମକୁ ଆଉ ଥରେ 5 ବର୍ଷ ଭୋଟ ଦିଅ, ନହେଲେ ତୁମ ଜମି ଆମେ ନିଲାମ କରିବୁ। ଯେମିତି ବ୍ରିଟେନ ଶାସନ କରିଥିଲା, ଫ୍ରିରେ ଚାହା ପିଏଇକିରି ଭାରତକୁ ଶାସନ କରିଥିଲା, ତୁମେ ଓଡ଼ିଶାକୁ ସେଇଟା କର ନାହିଁ। ଓଡ଼ିଶାକୁ ସେ ଶାସନ କର ନାହିଁ। ତାପର ପ୍ରତିଶ୍ରୁତି ହେଲା, ଲେଖିଛନ୍ତି ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାର ଦେଶରେ ପ୍ରଥମ ରାଜ୍ୟ ହେବ। ବହୁତ ଭଲ କଥା, କିନ୍ତୁ ଆଜି କାହିଁକି? ଆଗରୁ ଋଣ ନେବାକୁ ଲୋକ ନଥିଲେ ନା ଋଣ ଦେବାକୁ ତୁମ ପାଖରେ ପଇସା ନଥିଲା? ଏ ତାମିଲନାଡ଼ୁ ଇଲେକ୍ଟ୍ରିକ୍ ପଇସା ଆସିଲା ପରେ ଏ ପଇସାଟା ହେଇଗଲା, ଋଣ ଫ୍ରିରେ ଦେବ, ସବସିଡ଼ାଇରେ ଦେବ ନା କ'ଣ ପାଇଁ? କେବଳ ଲୋକଙ୍କୁ ଭକୁଆ ବନେଇବ, ଇଲେକ୍ସନ୍ ଜିତିବ। ତାପରେ ଯେମିତି କିକ୍ ମାରିଥିଲ ଗତ 25-24 ବର୍ଷ, ପୁଣି ସେମିତି କିକ୍ ମାରିବ। 6 ନମ୍ବର ମିଥ୍ୟା ପ୍ରତିଶ୍ରୁତି ହେଲା, ମୌଳିକ ଅଧିକାର କଥା କହିଛ ତୁମେ, ସ୍ୱାସ୍ଥ୍ୟ କଥା କହିଛ। ସେଥିରେ ବିଏସ୍କେୱାଇରେ ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତି ଭିତ୍ତିକ ଶ୍ରମିକ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ସେଥିରେ ସମ୍ପୃକ୍ତ କରାଯିବ। ପର୍ଯ୍ୟାୟକ୍ରମ ମାନେ ଆଗରୁ କ'ଣ ସରକାରୀ ଚାକିରିଆ ପାଇବାର ଯୋଗ୍ୟତା ନଥିଲା ନା ଠିକା କର୍ମଚାରୀଙ୍କର ପାଇବାର ଯୋଗ୍ୟତା ନଥିଲା? ଆଜି କାହିଁକି ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି କହିପାରିବ କି? କେବଳ ଇଲେକ୍ସନ୍ ଆସିଛି, ଆପଣଙ୍କର ପରିସ୍ଥିତି ଭଲ ନାହିଁ। 7 number point, SC, ST, OBC ଯୁବକଙ୍କ ପାଇଁ ଲକ୍ଷେ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। 10 ବର୍ଷରେ 1000 କୋଟି ଟଙ୍କା ପ୍ରଦାନ କରିବୁ। ଆଜି କାହିଁକି? ହଷ୍ଟେଲ ତିଆରି କରିବୁ, ଆଜି କାହିଁକି? 24 ବର୍ଷରେ କହିପାରିବେ କି ନବୀନ ପଟ୍ଟନାୟକ କେତୋଟି କଲେଜ କରିଛନ୍ତି ଓ କେତୋଟି କଲେଜ ବନ୍ଦ କରିଛନ୍ତି? ହଷ୍ଟେଲ କରିବୁ, ରହିବାକୁ ସୁବିଧା ଦେବୁ, କ'ଣ କରିବେ ଆପଣ? କି ସୁବିଧା ଦେବେ ଆପଣ? ଗୋଟିଏ କଲେଜ କହିପାରିବେ କି ଯେଉଁଟା ଆପଣ କରିଛନ୍ତି ଆପଣ 24 ବର୍ଷ ଭିତରେ? ଏ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଆଉ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆଜି କାହିଁକି ଦେଉଛନ୍ତି, ଗତ 24 ବର୍ଷରେ କାହିଁକି ହେଲାନି, ତାର ଉତ୍ତର ରଖିବେ। 8 ନମ୍ବର ମିଥ୍ୟା ପ୍ରତିଶ୍ରୁତି, ପିଲାମାନଙ୍କର ଶିକ୍ଷା ପାଇଁ ଛାତ୍ରବୃତ୍ତି ଓ ନିର୍ଭରଶୀଳ ଝିଅ ବିବାହ ପାଇଁ 25,000। 25,000ରେ ବାହାଘର ଆଗରୁ କେବେ ଦେଖିଛନ୍ତି ଆପଣ? ଆପଣମାନଙ୍କର ଯେଉଁ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ଝିଅ ପୁଅ ବାହାଘରରେ କେତେ ପଇସା ଖର୍ଚ୍ଚ ହେଉଛି? ଯଦି ବି 25,000 ଦେଲେ, ଆଜି କାହିଁକି? ଗତ 24 ବର୍ଷରେ କ'ଣ ଝିଅ ବାହା ହେଉନଥିଲେ? ମିଥ୍ୟା ପ୍ରତିଶ୍ରୁତି କେବଳ ଆପଣ ଦେଇଛନ୍ତି। ଓଡ଼ିଶାର ଜନସାଧାରଣ ହେଉଛନ୍ତି ସାଧାରଣ ଲୋକ, ସହଜରେ ବିଶ୍ୱାସ କରନ୍ତି। ଆପଣ ବିଶ୍ୱାସରେ 24 ବର୍ଷରେ ବିଷ ଦେବା ଛଡ଼ା କିଛି କରିନାହାନ୍ତି। ନବମ ଓ ଶେଷ ମିଥ୍ୟା ପ୍ରତିଶ୍ରୁତି ଭାଷା ଉପରେ କହିଛନ୍ତି। ଆଶ୍ଚର୍ଯ୍ୟର କଥା, ଭାଷା ପୁଣି ନବୀନ ବାବୁ ଲୋକଙ୍କୁ ହସେଇବା ଛଡ଼ା ଆଉ କିଛି ନୁହଁ। ଆଜି ଭାଷା କଥା ମନେ ପଡ଼ୁଛି, ଆଜି କାହିଁକି? ପ୍ରଥମେ 24 ବର୍ଷ ଭିତରେ ଭିତରେ ନବୀନ ବାବୁଙ୍କୁ ଜଣେ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ଦେଇକି ଯଦି ଓଡ଼ିଆ ଠିକ୍ରେ ଶିଖେଇ ପାରିଥାନ୍ତେ, ବୋଧେ ମୁଁ ଭାବୁଛି ବହୁତ କିଛି ଭଲ ହେଇଥାନ୍ତା। କମ୍ ସେ କମ୍ ଓଡ଼ିଆବାସୀଙ୍କର ଦୁଃଖ ଶୁଣି ପାରିଥାନ୍ତେ, ଦୁଇ ପଦ ଓଡ଼ିଶାରେ ଭାଷଣ, ଓଡ଼ିଆରେ ଭାଷଣ ଦେଇପାରିଥାନ୍ତେ। ଏ ମିଥ୍ୟା ପ୍ରତିଶ୍ରୁତି ବନ୍ଦ କରନ୍ତୁ। ଯାହା କରିଛନ୍ତି କରିଛନ୍ତି, ଯାହା ବିକିଦେଲେ ବିକିଦେଲେ। ମୋ କଥାରେ ଆପଣମାନେ ନିଶ୍ଚିତ ଭାବେ ବିଜେଡ଼ିର ବନ୍ଧୁମାନେ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ ବା ଯେକୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ ନା କାହିଁକି, ମୋ କଥାରେ ଆପଣମାନେ ନିଶ୍ଚିତ ଭାବରେ ଏକମତ ହେବେ ବୋଲି ମୋର ବିଶ୍ୱାସ। ଆଜି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଏ ଗୋଟିଏ ପ୍ରତିଶ୍ରୁତି ଭିତରୁ ସେ କହିପାରିବେ କି ଗତ 24 ବର୍ଷ ଭିତରେ ଏସବୁ ଜିନିଷ କାହିଁକି ହେଇନଥିଲା, ଆଜି କାହିଁକି? ତାର ଉତ୍ତର ନିଶ୍ଚିତ ରଖିବେ, ନହେଲେ ତାର ଜବାବ ସାଧାରଣ ଜନତା 2024 ଇଲେକ୍ସନରେ ନିଶ୍ଚିତ ବୁଝିବ। କଂଗ୍ରେସରେ ଆପଣମାନେ ନିଶ୍ଚିତ ଭୋଟ ଦେବେ। କେବଳ ଗୋଟିଏ ବିକଳ୍ପ କଂଗ୍ରେସ, ତା ଛଡ଼ା କୌଣସି ଲୋକ ଆପଣଙ୍କୁ ଯାହା ଜବାବ ଦେଇଛି କରିନାହିଁ। ବିଗତ ଦିନମାନଙ୍କରେ ରାହୁଲ ଗାନ୍ଧୀ ଯେକୌଣସି ଷ୍ଟେଟ୍ରେ ଇଲେକ୍ସନ୍ ହେଇଛି, ଯାହା ଜବାବ ଦେଇଛନ୍ତି 24 ଘଣ୍ଟା ଭିତରେ ପୂରଣ କରିଛନ୍ତି। କେବଳ ପୂରଣ କରିବ କଂଗ୍ରେସ। ଏମାନେ କେବଳ ଆପଣଙ୍କୁ ଭୁଆଁ ବତେଇବେ। 10 ବର୍ଷର ଦେଖିଛନ୍ତି, 5 ବର୍ଷରେ କ'ଣ କରିବେ ତାହା କହିପାରିନାହାନ୍ତି, 25 ବର୍ଷରେ କ'ଣ ହେଇ କରିଛନ୍ତି ତାହା ମଧ୍ୟ ତାଙ୍କ ପାଖରେ ନାହିଁ। ପ୍ରଥମେ 25 ବର୍ଷରେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଏବେ କ'ଣ ତାକୁ କରିଛନ୍ତି ତାକୁ କୁହନ୍ତୁ, ତାପରେ ଆପଣଙ୍କ ଇସ୍ତାହାର ବାହାରକୁ ଛାଡ଼ିବେ। ନମସ୍କାର।